ଆରେ କ'ଣ ପାଇଁ ଡାକୁଛ ମୋତେ ତମେ? ଆଉ ସେତିକରୁ ଡାକିଲେ ହିଁ ତମକୁ ଟିକେ ଶୁଭା ଯାଉନି ନା? କ'ଣ କ'ଣ ତମେ ଡାକୁଛ? କ'ଣ ଅଛି କାମ? ଟିକେ ବାଇଗଣ ତୋଳିଥାନ୍ତି ବା। ବାଇଗଣ ଏନା ଜଷ୍ଟ ନୁହଁ, ଇଆଡ଼େ ଯିବା ଆଗରୁ ସେଇଆଡ଼େ ଯାଇଥିଲି ବାଇଗଣ ବାରିକି, ହେଲା ତ ଚାରିପଟେ ବୁଲିକି ଦେଖିଲି, ବାଇଗଣ ନାହିଁ। ହେଲା କାହିଁ କିଛି ବେକାର ଦେଖା ହେଲାନି? କିଛି ଦେଖାଗଲାନି। କ'ଣ ଚାରିପଟେ ବୁଲିକି ଦେଖିଲି, କିଛି ବାଇଗଣ ନାହିଁ। ମୁଁ ବାହାର କରିଦେବି ବାଇଗଣ। ଦେଖ, ଯଦି ଲୁଚିକି ଥବ ଗୋଟେ ଦିଟା ମିଳିଯିବ। ଗୋଟେ ଦିଟା ବାହାରିବ? ଦେଖ, ଦିଟା ମିଳିବ କି ତିନିଟା ମିଳିବ, ଆଉ ଆଠୁ ଅଧିକ ନାହିଁ। ମୁଁ ଚାରିଆଡ଼େ ବୁଲିକି ଆସିଲି ହେରି। ଯଦି ଅଧିକ ମିଳିବ, ମତେ କଣ ମିଳିବ? ତମେ ମତେ କଣ ଦବ ଆଗେ କହ। ତମକୁ ଯାହା ତମର ଦରକାର, ମୁଁ ତାହା ଦେବି। ଆଜି ମତେ ମାର୍କେଟ ନେଇକି ଯିବ? ହଁ, ତମକୁ ନେଇକି ଯିବି। ଯାହା କହିବି ସେୟା ଦବ? ନିଶ୍ଚିତ ଦେବି। କ'ଣ ତମେ ଖାଇବ? ଯାହା ଖାଇବ ତାହା ଦେବି, ଆଉ କ'ଣ? ମୁଁ ଆଣୁଛି, ଯୋଉ ଜାଗାଟା ଦେଖିବ, ସେଠି କେତେ ବାହାରୁଛି। ଦେଖିଆ, ଆଣିକି ଆସ। ନେଇକି ଆସ। ଆରେ ହେ ହେ, ଆ ଇଏ ବୋଝ କ'ଣ ଆଣିକି ଆସିଛ ତମେ? ଏଥର ବାହାରିବନି, ପାକ୍କା ଗ୍ୟାରେଣ୍ଟି। ଆଉ ମୁଁ ଜିତିଲି ତାହେଲେ ଆଉ? ତାହେଲେ ଆସ ଦେଖିବ। ଆଁ? ତମେ ଜିତିଲ। ହଁ। ସମସ୍ତେ କହିବେ, ମୋର ସାଙ୍ଗମାନେ ସମସ୍ତେ କହିବେ କିଏ ଜିତିବ ଆଜି। ଚାଲ ଚାଲ, ଦେଖିବା। ତମେ ବୁଝିଲ? ଆସ। ମୁଁ ବୁଲିକି ଯାଇଛି, ଦି ଚାରିଟା ମିଳିବ ଯଦି ମିଳିବ, ଭିତରେ କୁଆଡ଼େ ଲୁଚି ଯାଇଥିବ। ଆଜି ପ୍ରଥମରୁ ତମକୁ ହରେଇଦେବି। ହରେଇ ଦବ? ଦେଖିବା କିଏ ହାରୁଛି। ଆସ। ହଁ, ଦେଖି। ଯଦି ତମକୁ ପ୍ରଥମ ହଁ, କାହିଁ ଏଠି ତ ନାହିଁ କିଛି। ଆସ ଆସ ଆସ। ଦେଖି ଦେଖି ଦେଖି। କଣ୍ଟାଟା ଲାଗିଯିବ ବୋଲି ମୁଁ ଖାଲି ଟିକେ ତମକୁ କହୁନି। ହଁ ହଁ, ହଉ, ସେ ଭିତରେ ଲୁଚି ପଡ଼ିଥିଲା ବୋଧେ ଆଉ। ହଁ, ହଉ। ନହେଲେ ତ ଏଇ କଣ୍ଟା ବାଇଗଣ ତମ ଦେହରେ ଲଗେଇଦେବି, ଆଉ ନଦବ ଯଦି କିଛି ଖାଇବା। ନାଇଁ ନାଇଁ, ମୁଁ ଦେଇଦେବି ନା, ଭଲ କଥା। ଇଏ ତ ହେଲା। ଯଦି ବାହାରିବ, ସେତେ ତ ବାହାରିବନି, ଦେଖିବା କେତେଟା ବାହାରୁଛି। ଆରମ୍ଭ ହେଇଛି କି? ବାହାରିବନି ନା? ନା। ହଉ ହଉ। ହଉ ହଉ, ଦେଖ, ସେଠି ଭିତରେ ସେଇଟା ଲୁଚି ଯାଇଥିଲା। ଆଉ ହବ, ସେଇ ଦି ତିନିଟା ତ ବାହାରିବ ଆଉ। ହଉ ହଉ, ଦି ତିନିଟା ହଉଛି କି କେତେ ହଉଛି। ହଉ, ଉପର ଆଡ଼େ ତ କିଛି ଦେଖାଯାଉନି। ସେଠି ଦେଖିଲ, ଏଠି ଗୋଟେ ଠିଆ ହେଇକି ଦେଖିଲେ। ଏଇଠିକି ଆସ। ଆଁ, ଦେଖି। ଏଇଠିକି ଆସ। ଭିତରେ ବସିବାକୁ ପଡୁଛି କି ଏଥିରେ? ଗୋଟାଏ ଗଛରୁ ବୋଝ ବାହାରିବ? ଆଁ? ଏତେ କଥା କହୁଛ ନାଇଁ? ଆରେ ହେ, ଇଏ ସବୁ ପତର ତଳେ। ହଁ ହଁ। ହାରିଲ ନା? ନା ନା, ବୋଝୁ ନା କ'ଣ କେତେଟା ହେଇଛି କି? ଏଇ ତିନିଟା ତ ବାଇଗଣ ହେଇଛି ବୋଝରେ, ଭଲ କଥା କହୁଛ। ହାରିବା ଷ୍ଟାର୍ଟ କରିଦେବି ତମର। ହଁ, ହଉ, ତିନିଟା ବାଇଗଣ ହେଇଛି ମାତ୍ର। ହଁ, ହେଲା, ଆଉ କ'ଣ ଯେ? ଦେଖ ଦେଖ। ହଁ, ହଉ, ତୋଳ ତୋଳ। ଆଜି ସମସ୍ତେ ଦେଖିବ, ବୋଝ ବାହାରୁଛି କି ଦି ଚାରିଟା ବାହାରିକି ନେଇକି ଯାଉଛ ତମେ। ମାନିଗଲେ ଛାଡ ହେଇଯିବ ତମର। ହଁ, ହଉ, ଦେଖିବା। ଦି ଚାରିଟା ନା? ଏ ତ ତମେ କ'ଣ ସେଇ ଭିତରୁ କ'ଣ ତୁମେ ଚାରି ପାଞ୍ଚଟା ବାହାର କଲଣି ସେଠୁ? ଗୋଟାଏ ଗଛରୁ ଦେଖ। ଆଁ, ଆରେ ସେଇ ସବୁ ପତ୍ର ପତ୍ର ଦେଖାଯାଉଥିଲା ନା କ'ଣ ଯେ ମତେ? ଏଇଠି ଦେଖ, ଏ ଦିଟା ହେଇଠି। ଆଁ? ଏ ଦିଟା ହେଇଠି। ହଁ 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 ହଁ। ଏଇଠି, ଏ ଟିକେ ପାକଳ ହେଇଯାଇଛି, ଆକୁ ନେବିନି। ହୁଁ ହୁଁ ହୁଁ। କାଳେ କହିବ ଇଏ ଚିଟିଂ କଲା ବୋଲି। ହୁଁ, ନାଇଁ ନାଇଁ, ପାକଳ ବାଲା ନିଅନି, ଖାଇଲା ଭଳିଆ ନବ ନା ଆଉ କଷି ଖାଇଲା କଷି। ଭଳିଆ। ମୁଁ ଗୋଟାଏ ଗଛରୁ ସାଙ୍ଗମାନେ ଦେଖ କେତେ ତୋଳୁଛି। ଇଏ ସେଇ ଜାଗାରୁ କ'ଣ କେତେ କ'ଣ ତୋଳିଲେଣି, ଆମେ ତ ଭିତର ଆଡେ। ଦେଖା ଯାଉନଥିଲା କ'ଣ। ଏଇଠି। ଆରେ ଟିକେ ନଇଁକି ତ କି ଦେଖିବାକୁ ପଡ଼ିଥାନ୍ତା, ଆଉ ମୁଁ ଟିକେ ନଇଁ ନଥିବି, ନହେଲେ ଏମିତି ହେଇଥିବ। ବୋଝଟା କହିଛ ମାନେ ବୋଝଟା ଦେ, ବୋଝ ବାହାରିବ ଏଇନା। ବୋଝଟା ତମେ କହିଛ ନା? ତମେ ହାରିଯା। ହେଲା, ପଇସାର ସବାଲ ଅଛି ଭାଇ ଆଉ। ମାନେ ତମ ପକେଟ ଖାଲି କରିଦେବି? ପକେଟ ଖାଲି ହେଇଯିବ ନା, ଦେଖିବା ବୋଝଟା ବାହାରୁଛି ନା କ'ଣ। ଦି ତିନିଟା କହିଥିଲ ନା, ମୁଁ ଦି ତିନିଟାରୁ ଅଧିକ ଅଧା ବୋଝ ହେଲେ ହିଁ ତ। ଆରେ ହେ, ଆଉ ନ ବାହାରୁ। ଆଉ ନବା। ଆଉ ନ ବାହାରୁ। ଏ ତ ଆରମ୍ଭ। ଆଁ? ଏ ଆରମ୍ଭ ଆରମ୍ଭ। ଆ ହେ, ଦେଖିଲ ଟି, ସେତିକି ବାହାରିଲା, ଆଉ ଅଧିକ ବାହାରିବନି। ଏ ମୁଁ ତ ମାତ୍ର ଦିଟା ଗଛରୁ ତୋଳୁଛି, ମୁଁ କଣ ଏପଟେ ଲାଇନ୍ କି ଆସିଲି? ଆଚ୍ଛା, ଏପଟେ ଏବେ ତୋଳା ବାକି ଅଛି? ହଁ, ଏଇଠି ରୁହ ରୁହ ରୁହ। ଏଠି ବି ଅଛି। ହୁଁ, ଆରେ ବା, କ'ଣ ଗୋଟେ ଗୋଟେ ଭିତରୁ ବାହାରୁଛି କିରେ? ଖଜାନା ଭଳିଆ ଭିତରୁ କ'ଣ ସେ ବାହାରୁଛି? ନାଇଁ ନାଇଁ, ଆଜି ତମ ପକେଟ ଖାଲି କରାହବ ଆଉ। ଆଁ, ଆରେ କ'ଣ? ପକେଟ ଖାଲି ଯେତେ ବାହାରିବ କୋଉଠି ସେତେ ଥିଲା ପକେଟ ଖାଲି ବୁଝିଲ? ହବ। ଆରେ ମତେ କାହିଁ ଦେଖାଗଲାନି? ମୁଁ ତ ଆଇଥିଲି, ଭଲକି ଦେଖିକି ଯାଇଥିଲି। ଏ ଲୋକଟା କ'ଣ ଉଣ୍ଡି ଆଣ୍ଡିକି ସବୁ ଟିକା ଟିକି କରିକି ଦେଖିଦଉଛି। ଯିଏ ଲଗେଇଛି ସେ ଜାଣିଛି ନା। ଆରେ ହେ, ଆକୁ ଟେକିକି ତମେ ବୁଝିଲ? ଇଏ ଗୋଟାଏ ଭାଜିବ, ଆମର ବଡ ଫ୍ୟାମିଲି ହେଲେ ବି ଖାଇଦେବେ, ହେଇଯିବ ତାଙ୍କର। କେଡ଼େ ବଡ଼ ବାଇଗଣ, କଷି ପୁରା। ଦେଖ, ଗୋଟେ ଗୋଟେ ଗଛରୁ କେତେ ବାଇଗଣ ବାହାରୁଛି। ଏ ଭାଇ, ତମେ ଲୋକ ଇଏ ଚିଟିଂ କରୁଛି ତମେ, ହେଲା? ସେ ଭିତରେ ହାତ ପୁରେଇକି ତମେ ବାର ବାର ଆଣୁଛ। ମତେ ପୁରା ଦେଖେଇବ, ହେଲା? ବୋଝ ଲାଷ୍ଟରେ ପୁରା ବୋଝ ଦେଖେଇବ, ମୁଁ ତାହେଲେ ମାନିବି, ନହେଲେ ମାନିବିନି। ମାନେ? ବୋଝଟା ଦେଖିବ ସେ। ସାମ୍ନାରେ ତୋଳୁଛି। ତମେ କହିବ ମତେ ବୋଝ ଦେଖା, ହେଇଠି ଦେଖ ବୋଝ। ଆହା, ବୋଝ ହେଇଗଲା ଆଉ। ଏତେ ସବୁ ବାଇଗଣ ଥିଲା ବୋଲି କିଏ ଜାଣୁଛି? ଠିକ, ହେଲେ ଯୋଡ଼େ ତିନିଟା ବାହାରିବ। ହଁ, ଯୋଡ଼େ ତିନିଟା? ମୋ ଚୁଟି ସବୁ ନୁହଁ ମଇଳା ହେଇଗଲା ବାଇଗଣ ଗଛରେ। ଆରେ ଏ ସେ ଭିତରେ ୟାର ଟିକେ ନଇଁବାକୁ ପଡ଼ିବ ବୋଧେ ମଣିଷକୁ ଆଉ ଟିକେ। ହଁ ହଁ। ଏଇ ଯୋଉଟା ବାଇଗଣ ଏଇଠି। ଆରେ କ'ଣ ଇଏ ଆଜି କ'ଣ ବାଇଗଣ ବାହାରୁଥିବ ନା କ'ଣ ଯେ? ଏଇଟା ଆଜି ଲୋକଟାର କ'ଣ ଟିକେ ତ ଇଜ୍ଜତ ରଖିବା କଥା କି ନାଇଁ? ଆଁ ତମକୁ ଦେଖା ଯାଉନଥିଲା ପରା କହୁଥିଲ। ଆରେ ସାମ୍ନାରେ ସାମ୍ନାରେ କ'ଣଟା? ଓ, ଦେଖିକି ଦେଖି। ଏଇଠି ଏଇଠି। ଆରେ ହେଇଗଲା ହେଇଗଲା ଭାଇ, ମୁଁ ମାନିଗଲି, ହାର ମାନିଗଲି ଆଉ, ବୁଝିଲ? ମାନିଗଲ? ଆଉ କ'ଣ, ତମେ ତ ବାହାରୁଛି, ଗୋଟେ ପରେ ଗୋଟେ ବାହାରୁଛି, ମୁଁ ଖାଲି ଦେଖି ଚାଲିଛି ତମେ, ବୁଝିଲ? ଆଉ କେତେ ବାହାରୁଛି ଦେଖୁନ। ଆଉ କ'ଣ କରିବା ଯେ, ଦେଖା ଗଲା ଏବେ, ମତେ ଦେଖାଗଲା ଆଉ। ମାନେ ମୁଁ ତୋଳୁଛି, ତମକୁ ଦେଖାଗଲା ଏବେ ଆଉ। ଆଉ କ'ଣ କରିବି, ମୁଁ ଆସିକି ସେଇ ଭିତରେ ଚାରିଆଡ଼େ ବୁଲିକି ଯାଇଥିଲି ଯେ ସବୁ ଲୁଚି ପଡ଼ିଥିଲେ ବୋଧେ ପତ୍ର ତଳେ। ଆଉ ଚାଲ ଚାଲ, ପଳେଇବା। ନା ନା। ଆଁ? ନା। ନାଇଁ ନାଇଁ, ଥାଉ ଥାଉ। ଆଜି ମୁଁ ତମକୁ ଯେତିକି କହିଛି ସେତିକି ନ ତୋଳିଲେ ହବ? ନାଇଁ, ସେତିକି ହେଇଗଲା, ଆଉ କ'ଣ କରିବା ଆଉ? ବାଇଗଣ ଆରକ ଏମିତି ପତ୍ର ତଳେ ରହିଲେ କେମିତି ଜଣା ପଡ଼ିବ? ଏ ତ ମଣିଷ କାହିଁକି ଠକି ଜଣା ହେଇଯିବ। ପଡୁନି କହିଲ? ହୁଁ। ତମେ ପରା ସହରୀ ଲୋକ, ଆମେ ହଉଛୁ ଗାଉଁଲି ଲୋକ। ତମେ ଗାଁରୁ ଆସିଛ, ମୁଁ ଆମେ ସହରରେ ଅଛୁ। ତମେ ପରା କଣ୍ଟାକୁ ଡରୁଛ। ଆରେ ହେ। ଆମେ ଡରିବୁନି। କଣ୍ଟେଇ ମୁଣ୍ଡି ବାଇଗଣ ବି ଢେର ବାହାରିଲା। ଆହୁରି। ଆଉ ସେ ବୁଝିଲ, ଏଇଟା ତ ସିନା ଦେଖାଯାଏନି କଳା କଳା ବୋଲି, ଆଉ ସେ ବାଇଗଣ ତ ଧଳା ଧଳା ବାଇଗଣ ଦେଖାଯିବା କଥା କି ନାଇଁ? ଦେଖିକି ଆସ। ଆରେ ହେଇଗଲା ରେ, ଏତିକି ହେଇଗଲା ରେ, ବୋଝଟା ହେଇଗଲା। ଆରେ ସିଆଡ଼େ କ'ଣ ପୁଣି? ଆରେ ଗୋଟିକିଆ ଗଛ ଏଇଟା। ହଁ, ଧର, ରଖ ନେଇକି ବୋଝରେ। ଦିଅ ଦିଅ। ଦେଖନ୍ତୁ, ଏଠି ଫୁଲ ହେଇଗଲେ ହିଁ ଭାଇ, କ'ଣ କରିବା, ଆଜି ଗୋଟେ ମଣିଷ ଲସ୍ ହେଇଗଲା ଆଜି ଆଉ ମୋର। ଆଉ ଆଜି ର ଦିନ ଭଲ ନଥିଲା ଆଉ, ବୁଝିଲ? ଆଜି ମଣିଷର ଲସ୍ ହେଇଗଲା ଆଉ। ଆଉ ଏମିତିଆ ଲୁଚିକି ବାଇଗଣ ରହିଲେ କିଏ ଜାଣିବ, କିଏ କେତେ ଖୋଜିବ କହିଲ? ଆହୁରି ତୋଳିବି ତମ। ଆହୁ ତୋଳିବ? ହଁ। ଆରେ ଏ ବୋଝଟା ହେଇଗଲେ ହିଁ ପରା। ଆହୁରି ଅଛି ନା। ଆରେ ହେ, ବୁଝିଲ, ଏଇଟା ଭିତରେ ପଶିଥିଲା କି ନାଇଁ ତମେ କହିଲ? ନା। ନାଇଁ, ସତ କହ। ମୁଁ ଗଲି ତା ପାଖକୁ ଦେଖିବା ପାଇଁ ସେ ଗଛରେ କେତେଟା ହେଇଛି ବୋଲି। ଆଉ ମୁଁ କହିଲି ପତ୍ର ପତ୍ର ଛିଡ଼ିଯିବ ନା କ'ଣ ବୋଲି ମୁଁ ହାତ ଲଗେଇଲିନି ନା ଆଉ। ଆରେ ହେ, ବୁଝିଲ? ଆଜି ବାଇଗଣ ବାଡିରୁ ବାହାରିଲାନି ଯେ ଆଜି ତମ ପକେଟ ଖାଲି ହବ। ଭାଇ, ମାନିଗଲି। ଦେଖିପାରୁନି, ତମକୁ ଧଇଲ ଧଇଲ। ହେଲା, ତମେ ଜିତିଲ, ଆଉ କ'ଣ କରିବା? ଆଉ ହଉ ହଉ, ତମେ ଜିତିଲ, ତମକୁ ମତେ ଦବାକୁ ପଡ଼ିବ ଆଉ।